ହାଇ ଗାଇସ୍ ମୋ ନାଁ ଜଗନ୍ନାଥ ବେହେରା ଆପଣମାନେ କେଉଁ ଅଛ ଆଶା ମୋ ବିଶ୍ୱାସ ଆପଣମାନେ ଭଲ ଥିବ ଏକ ଭଲ ଥାଉ ମୁଁ ଭଲ ଅଛି ଭିଡ଼ିଓ ଷ୍ଟାର୍ଟ କରିଦେନି ନାଚ ଫାସ ଦେଖନ୍ତୁ ବହୁତ ଏନ୍ଜୟ ହେବ ଆଉ ଟିକେ ଭୁଲ ହେଇଥିବ ସାନ ଭାଇ ଭାବି କ୍ଷମା କରିଦେବ ତାର ଆଜି ବିକାର ପାଗ ମୁଁ ସେୟାର କରୁଛି ଆପଣମାନେ ଦେଖନ୍ତୁ ଆଜି ବିକଳ ପାଗ କେଉଁ ଅଛି ଆଗ କ୍ୟାମେରା କରି ଦେଖିଦେଉଛି। ହାଇ ଗାଇସ୍ ଦେଖିପାରୁଛ ବିକଳ ପାଗ କେଉଁ ମେଘୁଆ ଉଠିଛି ଆଜି ମାନେ ଯେଉଁ ଟାଇମ୍ ବାଜିଛି 4ଟା ବାଜିନା 3:30-25 ବାଜିଥିବ ଦେଖିପାରୁଛ କେଉଁ ମେଘୁଆ ଦେଖିଛି ଆଜି ସନ୍ଧ୍ୟା ଟାଇମ୍ ମେଘ ହବ ଗ୍ୟାରେଣ୍ଟି ଅଛି। ଚାଲ ତୁ ବାଡ଼ିକି ଯିବା ଗୋରୁ ପଶୁଥିଲା ଆମେ ଦେଖିତେ ଯିବା ବାଡ଼ିକି ଯିବା ଗୋରୁ ପଶୁଥିଲା ମୋ ବୋଉକୁ ଯାଇଛି ବ୍ୟାଙ୍କ ଟିକେ କାମ ଥିଲା ବ୍ୟାଙ୍କ ଭାଇ ନେଇଯାଇଛି ମୁଁ ବାଡ଼ିକି ଟିକେ ଚାହିଁ ଆସିବା କାହିଁକିନା ଗୋରୁ ପଶୁଥିଲା ଦେଖେ ଗୋଟେ ଫୁଲ ଫୁଟିଛି ଆପଣମାନେ ଦେଖିପାରୁଛ ଦେଖିବା ତୋଳିବା ବାସ ମଡ଼କି ଦଉଛି ଭଲ ଲାଗୁଛି ଆଗ ଦେଖିଦେଉଛି ଆଉ କିସ ବାଡ଼ି ଆଉ ହେଇ ଅଛି ଆପଣମାନେ ସେୟାର କରୁଛି ଦେଖନ୍ତୁ ଦେଖିପାରୁଛ କେତେ ସୁନ୍ଦର କଞ୍ଚା ନୌକା ଫୋଡ଼ ଆସିଯାଇଛି ଆଉ ଭେଣ୍ଡି ଗଛ ମାନେ ଔଷଧ ପୋକ ଲାଗିଯାଇଛି ଏଇ ଗଛ ମରି ଯାଇଛି ଆପଣମାନେ ଦେଖିପାରୁଥିବ ସବୁ ଭେଣ୍ଡି ଗଛ ଆଉ ଯାହା ପୁତୁଳ ଅଛି ବାଦାମ ଅଛି ଆଉ ପୁଇ କେତେଟା ଅଛି ଆଉ କିସ ବାଡ଼ି ନାହିଁ ଆପଣମାନେ ଦେଖିପାରୁଥିବ କଣ ପୁତୁଳ ଧରିଛି ଆପଣମାନେ ଦେଖନ୍ତୁ ସାଇଟ୍ ଧରିଛି ଆଉ କିସ ନାହିଁ ବାଡ଼ି ବାଙ୍ଗଣ ମାନେ ବାଙ୍ଗଣ କାହିଁ ଫୁଲ ଆସୁଛି କଷି ଆସୁଛି କାହିଁ ଧରୁଛି ନାହିଁ କଷି ଧରି ଯାଉଛି ପଚି ଯାଉଛି ଏଇଟା ଛାଡ଼ ଆଉ ଯାହା ଗୋଟେ ଦେଖିପାରୁଥିବ ଦେଖିଦଉଛି କଣ ବାଙ୍ଗଣ କଣ ଧରିଛି ଆପଣମାନେ ଦେଖନ୍ତୁ ଏଇଟା ଗୋଟେ ଅଛି ଆଉ ଗୋଟେ ଏଇଠି ଗୋଟେ ଥିଲା ସବୁ ହେଇଛି ଆଉ ଏଇ ଯାହା ବାଦାମ ଗଛ ଉପୁଡ଼ିବା ମାପ ହେଇନି ଗୋଟେ ଉପୁଡ଼ିଛି ଆପଣମାନେ ଦେଖନ୍ତୁ କଣ ହେଇଛି ଦେଖନ୍ତୁ କଣ ହେଇଛି ଆମ ବାଡ଼ି ଭଲସେ ହେଇନି ଏ ବର୍ଷ ଆଉ ଦେଖ ଆଜି ପାଗ ୟାଙ୍କ ଦେଖନ୍ତୁ ଏଇ ସାଇଡ ମେଘ ଉଠିଛି କେତେ ବଜୁ ଏପଟେ ଗୋରୁ ଫୋରୁ କେହି ନାହିଁ ଚାଲନ୍ତୁ ଘର ପଳେଇଯିବା ଆଉ ଦେଖିପାରୁଛ ଯାହା ପୁତୁଳ ଅଛି ଆଉ କିସ ବାଡ଼ି ନାହିଁ ଆଉ ଯାହା ବାଦାମ ଚାଲନ୍ତୁ ଘର ଯିବା ଦେଖିପାରୁଛ ଏ ଯିଏ ବାଦାମ ଉପୁଡ଼ିଥିନି ଘର ନେଇଯାଉଛି ଘର ବସି ଖିଆ ହବ କଞ୍ଚା ବାଦାମ ଚାଲନ୍ତୁ ଯିବା ଦେଖିପାରୁଛ ପୋଖରୀ ପାଖକୁ ଚାଲୁଛି ଚାଲନ୍ତୁ ବହୁତ ଗରମ ହଉଛି ଆପଣ ସାହିରେ କେତେ ବୋଜୁ ଗରମ ହଉଛି କମେଣ୍ଟରେ ଜଣିବ ଆମ ବୋଜୁ ଗରମ ହଉଛି ଚାଲନ୍ତୁ ହାଇ ଗ୍ୟାସ୍ ମୁଁ ଛାତ ଉପରେ ଏଇ ଛାତ ଯାଉଛି କିସ ଗୋଟେ କାମ ଅଛି ଆପଣମାନେ ସେୟାର କରୁଛି ଚାଲନ୍ତୁ
ଏଇଟା କଞ୍ଚା ଲଙ୍କା ପାଚିଛି, ଛାତ ଉପରେ ଲଗା ହେଇଥିଲା କଞ୍ଚା ଲଙ୍କା ପାଚି ଯାଇଛି। ଏଇସବୁ ଲଙ୍କା ମାନେ ପାକଲା ଲଙ୍କା ଛିଡ଼ି ଦିଆହେବ। ଦେଖିପାରୁଛ, ଦେଖିଦେଉଛି କେତେ ସୁନ୍ଦର ବାଟା ବି ହେଇଯାଇଛି। ମୋତେ ଜଣାଉଛି ବଡ଼ ହେଇଯିବ ବାଟା ପି ଏଇ ଡାଳ ଭାଙ୍ଗିଯିବ ଚାନ୍ସ ଅଛି। ତାପରେ କିସ ହେଉଛି ଆପଣମାନେ ଦେଖନ୍ତୁ। ଦେଖିପାରୁଛୁ ଛାତ ଉପରେ ପଳେଇ ଆସିଛି। ବହୁତ ଲଙ୍କା ପାଚି ଯାଇଛି, ଆପଣମାନେ ଦେଖିଥିବ। ଏଇ ଦେଖନ୍ତୁ କେଉଁ ପାଚିଛି, ଆଗ କାମରେ କରି ଦେଖିଦେଉଛି। ଚାଲନ୍ତୁ ଦେଖିପାରୁଛ ଏଇସବୁ ଲଙ୍କା ପାଚି ଯାଇଛି। ଦେଖନ୍ତୁ କେଉଁ ଲଙ୍କା ପାଚି ଯାଇଛି ଆପଣମାନେ ଦେଖିପାରୁଥିବ। ଆଉ ଏପଟ ସାଇଡ୍ ଗଛ ମରି ଯାଇଛି। ଆଉ ଏଇଟା ଗୋଟେ ଚେର ଅଛି, ଆଉ ଗୋଟେ ଏଇଟା ଚେର ଅଛି। ନା ସବୁ ଗଛ ମରିଯାଇଛି। ଏଇସବୁ ଲଙ୍କା ଛିଡ଼ି ଯେଉଁ କାମ ନାହିଁ ଆଜି ଲଙ୍କା ବସି ଛିଡ଼ିଦେବା। ଏପଟ ଦେଖିପାରୁଛୁ ବାଡ଼ି ପୁରା ଦେଖାଉଛି। ଗୋରୁ ପଶିଛି ନା ନାହିଁ ଦେଖାହବ। ଆଉ ଦେଖିପାରୁଛ କେତେ ସୁନ୍ଦର ଆମ ବାଡ଼ିଟି ଦେଖିପାରୁଥିବ। ଆଉ ଏଇଟି ଜାଗା ସବୁ ଫୁଲ ଗଛ ଲଗାହେଇଛି। ଯିବା ଦେଖେ କିସ ଲଗା ହେଇଛି ଆପଣମାନେ ସେୟାର କରିମି। ଜାଣନ୍ତୁ ଏତିକି ଲଙ୍କା ତୁଳି ଦେଇଛି। ଆଉ ଏତିକି ଲଙ୍କା ତୁଳି ଦବା। ଚାଲନ୍ତୁ କେତେ ବାଟା ପି ହେଇଛି। ଯାହା ଦରକାର କମେଣ୍ଟରେ ଜଣାଇବ। ଆପଣ ପାଇଁ ଡେଲିଭରି ଅଛି। ଟଙ୍କେ ନିଆହେବ ନାହିଁ, ମାଗଣା ସବୁ ଆପଣମାନେ ଘର ପହଞ୍ଚିଯିବ। ଦେଖିପାରୁଛ କେତେ ବାଟା ପି। ଆଉ ଦେଖନ୍ତୁ କେତେ କଷି ଆସିଛି, ଆହୁରି ମାନେ ବଡ଼ ହେଇଛି, କେତେ କଷିକି ଆସିଛି। ମାନେ ସବୁ ଟାଇମ୍ ଏଇ ଗଛ ସବୁ ଟାଇମ୍ ବାଟା ପିଇ ଖୋଜିବ, ଏଇ ଗଛ ମିଳିବ। ଦେଖିପାରୁଥିବ କେତେ ବାଟା ପି ମାନେ ବଳ ହବ। ମାନେ ଡାଳ ଭାଙ୍ଗିଯିବ ଏଇସବୁ। ଚାଲନ୍ତୁ ତଳେ ଯିବା। ଏପଟେ ଦେଖିପାରୁଥିବ ପାଣି ସବୁ ପୁରା ହେଇଥିଲା, ମେଘ ହେଇଥିଲା। ଏ ପାଣି ସବୁ ରଖି ଦିଆହେଲା। ନୂଆ ଛାତ ପଡ଼ି ମିସ୍ତ୍ରୀ ଭଳିଆ 2 ଥର 3 ଥର ପାଣି କାଢ଼ିବ ଭରିବ। ଏ ମେଘ ହେଇଗଲା, ପାଣି ଥିଲା। ଆଜି ମୁଁ କାଢ଼ି ଦେଉଛି। ଚାଲନ୍ତୁ ତଳେ ଯିବା। ଦେଖିପାରୁଛ ଘର ହେଇଛି, ନୂଆ ଘର ଆପଣମାନେ ଦେଖିଥିବ। ଚାଲନ୍ତୁ ଛକ ପାଖକୁ ଯିବା। ଦେଖିପାରୁଛ ଛକ ଆଜି ଯାଇନି। 2-3 ଭାରିକିନା ଛକ ଯାଇଥିଲି। ମାନେ ଦିନ ସାରା କାମ କରି ଆସିକି ଆଉ ସନ୍ଧ୍ୟା ଟାଇମ୍ ଯାଇତେ ଇଚ୍ଛା ହୁଏ ନା। ଦେହ ହାତ ବଥା ହେଇଯାଏ। ଆଉ ବଜ କାମ ଚାଲୁଥିଲା 9 ଘଣ୍ଟା। ମାନେ ସବୁ ନୋଟା ସବୁ ଛାଡ଼ି ଯାଇଥିଲା। ବାନ୍ଧା ଚାଲୁଥିଲା, ଆଜି ସରିଲା। ଏଇ ଯେଉଁ ଯାଉଛି ଛକ ପାଖ। ଚାଲନ୍ତୁ ଆଗ କେମା କରି ଆମ ଗାଁ କେଙ୍କ ଆପଣମାନେ ସେୟାର କରୁଛି ଦେଖନ୍ତୁ। ଏଇ ସବୁ ଆମ କଣ୍ଟା ବାର ହୁଏ ନା, ସବୁ କିଆଁ ବାର ହୁଏ। ସବୁ ଦେଖିପାରୁଛ, ଯେଇଠି ଦେଖିବ କିଆଁ। ଦେଖିପାରୁଛ କେତେ ବାଟ ସରୁଆ ବାଟ ମୁଁ ଯାଉଛି। ଆପଣମାନେ ଭାବୁଥିବ ମାନେ ଗୋଟେ ଟାଟୋ ଗାଡି ଆସିପାରିବନି ଭାବୁଥିବ। ହଁ ଗାଡ଼ି ଫାଡ଼ି ଯାଉଛି ଆସୁଛି। ହଁ ଯାଇ ହୁଏ। ଗୋଟେ ଟାଟୋ ଆସିବ, ଆଉ ଗୋଟେ ମୋଟର ଗାଡ଼ି ଯାଇପାରିଲେ ନା। ଦେଖିପାରୁଛ ଟିକେ ସଞ୍ଜ ବାଜିରେ ଭାଲି ଯାଇଛି। ଚାଲନ୍ତୁ ଛକ ପାଖକୁ ଯିବା।
ଆଉ କିସ କରିବା ଛକ ପାଖ ଯାଇ ଟିକେ ବସିବା ବୁଲିବା ଟିକେ ଭଲ ଲାଗିବ ମନ ଆଉ ଘର ବସି ବସି ଆଉ କିସ କରିବା ବିକାଳ ଆଜି ବୋଝ ଯାଇନି ଆଉ 9 ସଜାଇ ସେଇଟା ଗୋଦାମ ବିଛିବା ଥିଲା କାଲି ସକାଳେ ଯିବା ଆଉ ଗୋଟେ ଭଲ ଜିନିଷ ଦେଖି ଦେଉଛି ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ମୋତେ ଭଲ ଲାଗୁଛି ଆପଣମାନେ କେଉଁ ଲାଗୁଛି କମେଣ୍ଟ ଜଣାଇବ ଦେଖିପାରୁଛ କେଉଁ ସବୁ ଜାଗା ଏଇ ଦେଖ କେତେ ସୁନ୍ଦର ଫୁଲ ଫୁଟିଛି এই ଫୁଲ ମୁଁ ଦେଖିଦେଉଛି ତୁଳି ଆଣେ ଆପଣମାନଙ୍କୁ ଦେଖିଦେଉଛି ଦେଖନ୍ତୁ କେଉଁ ଫୁଲ ଏ ଗେଟ୍ ତୁମ ଟାଟି ପାଖ ଏ ଫୁଲ ଗଛ ଲଗିବ ବହୁତ ଭଲ ଦିଶିବ এই ଫୁଲ ଆମ ଟାଟି ଆଗ ଲଗିମି ଖାଲି ନୂଆ ଘର କାମ ସରିଯାଉ ଲଗିତ ହବ ଦେଖିପାରୁଛ ତାକୁ ଏଇ ବହୁତ ବାସ ହୁଏ ଭଲ ନାଗା ହୁଏ ଏ ଭଲ ଦେଖା ହୁଏ ଆଉ ହାଡ଼ ଗୁଣ୍ଠି ପାରିବ ଏଇ ଫୁଲ ମାନେ ଛୁଞ୍ଚି ଛୁଟା ରକା ନାହିଁ ଏଇ ଫୁଲ ଯାକ ଛୁଞ୍ଚି ଛୁଟା ରକା ନାହିଁ ହାଡ଼ ଗୁଣ୍ଠି ହବ ଆଉ ଆଗ କ୍ୟାମେରା କରି ଦେଖେଇ ଦେଉଛି ଛକ ପାଖ ଆମେ ପହଞ୍ଚି ଯାଇଛି ଦେଖିପାରୁଛ ପାଗଳ ଆସୁଛି এইটা নୂଆ ଦୋକାନ ଖୋଲା ହେଇଛି ହାଇ ଗାଇସ୍ ଯାଉଛି ବୋଝ ପହଞ୍ଚି ଯାଇଛି ପାଣି ଦିଆହବ କେତେ ବାପା ବୋଉ ପାଣି ଦେଉଛି କେତେ ମାନେ ନାଇନ୍ ପଳେଇ ଯାଇଥିଲା ଆମେ ନାଇଁ ଆସି ଦି ଭାଇକି ଆସିଛି ପାଣି ଦେଇତେ ଚାଲନ୍ତୁ ଆଉ କେତେ ଫେରା ଅଛି ଆପଣମାନେ ସେୟାର କରୁଛି ଗୋଟେ ଭଲ ଜିନିଷ ଦେଖିଛି ଆପଣମାନେ ସେୟାର କରିମି ଭାବିନି ପୁରା ହଳଦିଆ ଏ ନାଳିଆ ପାଚିଛି ପୁରା ନାଳିଆ ଦେଖାଯାଉଛି ଆପଣମାନେ ସେୟାର କରୁଛି ଗୋଟେ ସାଉଣ୍ଡ ଏଇ ସାଇଡ୍ ଶୁଭୁଛି ଶିଆଳ ଫାଳେ ମତେ ଜଣାଉଛି ଶିଆଳ ହେଇଥିବ ନା ଗରୁ ଏଇ ଦୁଇଟା ଚାଲନ୍ତୁ ଆଗ କ୍ୟାମେରା କରି ଦେଖିଦେଉଛି ଏତେ ସୁନ୍ଦର ଗୋଦାମ ପାଚି ଯାଇଛି ଆପଣ ଦେଖିପାରୁଥିବ ଦେଖନ୍ତୁ କେଉଁ ପାଚିଛି ଆଉ କେତେ ପାଚି ମାନେ ଏବେଷ୍ଟା ପଡ଼ିଛି ଆପଣମାନେ ଦେଖିପାରୁଥିବ ଦେଖନ୍ତୁ ନେଠା ନେଠା ପାଚି ଯାଇଛି ଆପଣମାନେ ଦେଖିପାରୁଥିବ କେଉଁ ସବୁ ପାଚିଛି ଚାଲନ୍ତୁ ପାଣି ଦେଇତେ ଯିବା ବୋଝ ପହଞ୍ଚି ଯାଇଛି ଚାଲନ୍ତୁ ହାଇ ଗାଇସ୍ ଦେଖିପାରୁଛ ଏତିକି ପାଣି ଦିଆ ହେଇଯାଇଛି ଏଇ ନାଳି ପଶିଛି ମୋ ଭାଇ ଆଉ ଏପଟ ବାକି ଅଛି ଦେଇତେ ଆଉ ଦେଖିପାରୁଛ କେଉଁ ପାଇପ୍ ଦିଆଉଛି ଆପଣମାନେ ଦେଖନ୍ତୁ ଦେଖିପାରୁଛ ଏପଟ ଭାଇ ପାଣି ଦେଇ ଦେଇ ମୁଁ ପାଇପ୍ ଟାଣୁଛି ଗୋଟେ ହାତ ଟାଣୁଛି ଗୋଟେ କ୍ୟାମେରା ଧରିଛି ଆପଣମାନେ ଦେଖିପାରୁଛ ମାନେ ପାଣି ଯୋଉ ପ୍ରେସର ଟିକେ କମ୍ ବାହାରୁଛି ଟିକେ ଭୋଲ୍ଟେଜ୍ କମ୍ ନା ବୋଝ ଟିକେ ଭଲ ପାଣି ବାହାରେ ଆପଣମାନେ ଦେଖିପାରୁଥିବ କେଉଁ ପାଣି ଦିଆହେଉଛି